ଆଜି କଣ ମହାରାଣୀ ରୋଷେଇ ବାସ ହବନି କି? ମା ଆଜି ମୋ ଦେହଟା ଜମା ବି ଭଲ ଲାଗୁନି। ଆଜି ଟିକେ ତମେ ରୋଷେଇ କରିଦିଅ ନା। ଆମେ ଜ୍ୱରଟା ତ ହେଇଛି, କଣ ଗୋଟେ ବଡ ରୋଗ ହେଇଯାଇଛି ଯେ ଖଟଟାରେ ଏମିତି ପଡିକି ରହିଛୁ। ଯା ଯା ଚୁପଚାପ ଯା ମେଡିସିନ ଖାଇକି ରୋଷେଇ ବାସ କର। ଯେତେ ସବୁ ଖାଲି ବାହାନା ବାଜି। ମା ମମତା କଣ କହୁଥିଲା ତା ଦେହଟା ଭଲ ଲାଗୁନି ବୋଲି। ଆଉ ମତେ ବି ବ୍ୟସ୍ତ ଲାଗୁଛି, ସେ କାହିଁ ଫୋନଟା ଉଠଉନି। ସେ ଠିକ ଅଛି ତ? ହଁ ହଁ ପୁଅ, ସେ ତ ମେଡିସିନ ଖାଇ କେତେବେଳେ ତା ରୁମରେ ଶୋଇଛି। ତୁ କାହିଁ ବ୍ୟସ୍ତ ହଉଛୁ? ଆଜିକାଲି ଏ ବୋହୂମାନଙ୍କୁ କଣ ହେଇଯାଇଛି କେଜାଣି? ଟିକିଏ ଜ୍ୱର ହଉ କି କାଶ ହଉ ସାଙ୍ଗେ ସାଙ୍ଗେ ନାଟକବାଜି ଆରମ୍ଭ କରିଦେଲେ। ଦୁନିଆରେ ଏମିତି ବି ନିର୍ଦ୍ଦୟୀ ଶାଶୁ ଥାନ୍ତି ଯେଉଁମାନେ କି ବୋହୂମାନଙ୍କୁ ମଣିଷ ନୁହେଁ ଗୋଟେ ମେସିନ୍ ବୋଲି ଭାବନ୍ତି।